ଜୟ ଜଗନ୍ନାଥ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ଆସନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ରୋଷେଇ ହେଇଛି। ଏଇଠି ଦେଖନ୍ତୁ, ଉଷୁନା ଚାଉଳର ଭାତ ହେଇଛି। ଏଇଠି ଆମର ଯେଉଁ କୋବି ନାଡ଼ି, ଆଳୁ, ଟମାଟୋ, ସୋରିଷ ମସଲା ଦେଇ ଭଜା ହେଇଛି। ଘରକୁ ଆସିଲେ ଏଇସବୁ ଖାଇବାର ମଜା କିଛି ଅଲଗା। ବାହାରେ ରହିଲେ ସବୁବେଳେ ଏଇସବୁ କରି ଖାଇ ହୁଏନି। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ଫୁଲକୋବି ତରକାରୀ ମଧ୍ୟ ତିଆରି ହେଇଯାଇଛି। ଏବେ ଯେହେତୁ ଫୁଲକୋବି ମାର୍କେଟକୁ ନୂଆ ଆସିଛି, ସେଥିପାଇଁ ଫୁଲକୋବି ତରକାରୀ ହେଇଛି। ଏଇଠି ଆମର ଶାଗ ଭଜା ହେବ। ଏବେ କଢ଼େଇରେ ତେଲ ଗରମ କରି ଲଙ୍କା, ସୋରିଷ ଏବଂ ଛେଚା ରସୁଣ ପକାଇଲା ପରେ ସେଥିରେ ମା କାଟିକି ରଖିଥିବା ବାଇଗଣ ସବୁ ପକାଇଦେଲା। ଆବଶ୍ୟକ ଅନୁସାରେ ଲୁଣ ଦେଇ ସିଝିଲା ପରେ ଶାଗକୁ ମଧ୍ୟ ପକାଇଦେଲା। ଭଲ ଭାବରେ ଏପଟ ସେପଟ କରିଦେଲା। ଶାଗ ଭାଜି ହେଇସାରିଲା ପରେ ଆମେମାନେ ଖାଇବାକୁ ବସିବୁ। ଘରେ ଥିଲେ ନା ସମସ୍ତଙ୍କ ସାଙ୍ଗରେ ମିଶି ଖାଇବାର ମଜା କିଛି ଅଲଗା। ଏଇଠି ଆମର ଶାଗ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା। ଏଇଠି ଦେଖନ୍ତୁ, ଆମର ସବୁ ରେଡ଼ି ହେଇଯାଇଛି, ଭାତ, ଫୁଲକୋବି ତରକାରୀ।